ଆସନ୍ତୁ ଆଜି ଆଲୋଚନା କରିବା ଡାଳ ଅଧାନରେ ଲାଗୁଥିବା କିଛି ରୋଗ ପୋକର ନିୟନ୍ତ୍ରଣ ବିଷୟରେ କାଣ୍ଡବିନ୍ଧା ପୋକର ପରୀକ୍ଷଣ ନିୟମିତ ଭାବେ କରିବା ଉଚିତ ଏଥିପାଇଁ ଯୌନ ସମ୍ବେଦନଶୀଳ ଜନ୍ତା ବା ଫେରମଣ୍ଟ୍ରାପ୍ ଏକର ପ୍ରତି ତିନୋଟି ବ୍ୟବହାର କରନ୍ତୁ ଯେତେବେଳେ ପୁରୁଷ ପ୍ରଜାତିର ସଂଖ୍ୟା ଗୋଟିଏ ଦିନରେ ଜନ୍ତା ପ୍ରତି ତିନିରୁ ପାଞ୍ଚଟି ହୋଇଯିବ ତେବେ ଏହାର ନିୟନ୍ତ୍ରଣ ପାଇଁ ନିମ୍ବ ମଞ୍ଜିରୁ ତିଆରି ଔଷଧ ଆଜାଡିରାକ୍ଟିନ୍ ଏକର ପ୍ରତି ଆଠଶହ ମିଲିଟର ହିସାବରେ ଦୁଇଶହ ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ ଏହା ବ୍ୟତୀତ କାଣ୍ଡବିଧ ପୋକର ନିୟନ୍ତ୍ରଣ ପାଇଁ କ୍ଲୋରାନ୍ଟାନିଲିପ୍ରୋଲ୍ ଫୋର୍ ପରସେଣ୍ଟ ଜିଆର୍ ଏକର ପ୍ରତି ଚାରି କେଜି ନତୁବା କାଟା ଫାଇଡୋ କ୍ଲୋରାଇଡ଼୍ ଫୋର୍ ଜି ଏକର ପ୍ରତି ଦଶ କେଜି ସମାନ ପରିମାଣର ବାଲି ସହ ମିଶାଇ ପ୍ରୟୋଗ କରିପାରିବେ କିମ୍ବା କ୍ଲୋରାନ୍ଟାନିଲିପ୍ରୋଲ୍ ଏଇଟିନ୍ ପଏଣ୍ଟ ଫାଇଭ୍ ପରସେଣ୍ଟ ଏସିକୁ ଏକର ପ୍ରତି ଷାଠିଏ ମିଲି ଲିଟର ହିସାବରେ ଦୁଇଶହ ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ ଜମିରେ ପତ୍ରମୋଡ଼ା ପୋକ ଦେଖାଗଲେ ଏହାର ନିୟନ୍ତ୍ରଣ ପାଇଁ একর প্রত্যাশ গ্রাম ফ্লুবে ডিমাইড কোটিয়ে ড্লুজি কিংবা ছশ মিলিলিটর কুইনালফস পঁচিশ ইসি প্রয়োগ করতু একর প্রতি গোটি আলোকজন্া ব্যবহার করে কাণ্ডবিন্ধা এবং পত্রমোড়া পোকু নিয়ন্ত্রণ মহিষা রোগ দেখা যাওয়া অঞ্চলের একর প্রতীতি গ্রাম কারবে পচাশ ডব্লুপি কিংবা দুইশ মিলিলিটর ଇଡିଫେନୋଫସ୍ ପଚାଶ ଇସିକୁ ଦୁଇଶହ ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ ବାକାନୀ ରୋଗ ଦେଖାଗଲେ ଏହାର ଦମନ ପାଇଁ ଏକର ପ୍ରତି ଦୁଇଶହ ଗ୍ରାମ କାର୍ବେଣ୍ଡାଜିମ୍ ପଚାଶ ଡବ୍ଲୁ ପି ଦୁଇଶହ ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ ସମ୍ପୂର୍ଣ୍ଣ ଭାବେ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ପ୍ରଥମ ସିଞ୍ଚନର ସାତରୁ ଦଶ ଦିନ ବ୍ୟବଧାନରେ ପୁଣି ଥରେ କୀଟନାଶ ସିଞ୍ଚନ କରନ୍ତୁ ଯେଉଁ ଚାଷୀ ଭାଇମାନେ ଏ ପର୍ଯ୍ୟନ୍ତ କୌଣସି ଘାସ ମରା ଔଷଧ ପ୍ରୟୋଗ କରିନାହାନ୍ତି কি হাতৰে ঘাঁচা কৰি নাহি তাৰ ঔষধ পেন'কুলম ওৱান পইণ্ট জিৰ' টু পৰচেণ্ট সহিত সেই হালোফোচ ব্যুটাইল ফাইভ পইণ্ট ৱান পৰচেণ্ট মিছাই একৰ প্ৰত্যা আঠশ মিলিলিটৰ ধান বুণিবাৰ পদৰৰু কোডিয়ে দিনৰে ভালভাৱে প্ৰয়োগ কৰোঁ সক্ৰিয় পিল দাব অৱস্থাৰে কি তাৰ কোডি ৰূপিছ দিনৰ প্ৰত্য্ৰিছ কেজি ইউৰিয়া ମୂଳସାର ଭାବେ ପ୍ରୟୋଗ କରିବା ଉଚିତ କୀଟନାଶକ ହେଉ ଅବା ସାର ସବୁବେଳେ ଅନୁମୋଦିତ ମାତ୍ରାରେ ହିଁ ବ୍ୟବହାର କରନ୍ତୁ ଅଧିକ ମାତ୍ରାରେ ପ୍ରୟୋଗ କରନ୍ତୁ ନାହିଁ କାରଣ ଏହା ଗଛ ଓ ଆମ ପରିବେଶ ପାଇଁ କ୍ଷତିକାରକ ସକାଳ ପବନ ବୋହୁ ନଥିବା ସମୟରେ ଔଷଧ ପ୍ରୟୋଗ କରିବା ଉଚିତ